ମନସ୍ତେ ଡାକିଲା ଗଜ ବର ସଖି ଥରିଲୁ ଆସିଛି ରଜ ଆସିଛି ରଜର ଆସ ହେବା ସଜ ବାଜ ସମସ୍ତଙ୍କୁ ରଜ ପର୍ବର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପହିଲି ରଜ, ତ ଆଜି ମୁଁ ଚାଲି ଆସିଲି ବ୍ରେକଫାଷ୍ଟ ବନାଇବା ପାଇଁ ପହିଲି ରଜ ସ୍ପେଶାଲ ବ୍ରେକଫାଷ୍ଟ ଥାଳି। ଆଜି ହେଉଛି ରଜ ଆଉ ରଜରେ ପିଠା ମିଠା କାହାର ସମସ୍ତଙ୍କର ଢେର ସାରା ଆଇଟମ୍ ହେଉଥିବ। ଆପଣଙ୍କ ଘରେ ଆପଣ ରଜ ସ୍ପେଶାଲ କ'ଣ ବନେଇଥିଲେ କମେଣ୍ଟରେ କହିବାକୁ ଭୁଲିବେନି। ଆଉ ରଜରେ ଯେମିତିକି ପୋଡ଼ ପିଠା ମୁଁ ଅଲରେଡ଼ି ପ୍ରିପେୟାର କରିଥିଲି, ଆପଣମାନେ ରେସିପି ଦେଖିସାରିଥିବେ ଅଲରେଡ଼ି। ଯଦି ଦେଖିନାହାନ୍ତି ଚେକ୍ କରିନେବେ, ପୋଡ଼ ପିଠାର ରେସିପି ମୁଁ ସେୟାର କରିଛି, ଚାଉଳ ଜନ୍ତୁଣି ପୋଡ଼ ପିଠାର। ଆଉ ମୁଁ କିଛି ବ୍ୟାଟର ଏଠି ପ୍ରିପେୟାର କରିକି ରଖିଥିଲି, ମାନେ ଆଣ ଚକୁଳି ପିଠା ବନାଇବା ପାଇଁ ଯେଉଁ ଆଣ ବନାନ୍ତି ନା, ସେଇ ଆଣ ବନେଇକି ରଖିଥିଲି। ମୁଆଁ ପିଠା ଏବେ ମୁଁ ପ୍ରିପେୟାର କରିବି। ଆଉ ଗୁଗୁନି ପାଇଁ ଏଠି ମଟର ସିଝେଇକି ରଖିଛି, ଆଉ ମୁଆଁ ପିଠା ପାଇଁ ଏଠି ପୁର ପ୍ରିପେୟାର କରିକି ରଖିଛି। ତ ଚାଲନ୍ତୁ ଫଟାଫଟ ରଜ ସ୍ପେଶାଲ ବ୍ରେକଫାଷ୍ଟ ବନାଇବା ଷ୍ଟାର୍ଟ କରିବା। ରଜ ପାଇଁ ସଜବାଜ ହେଇକି ତ କିଚେନ୍କୁ ପଳେଇ ଆସିଲି, ହେଲେ ସଜବାଜ ତ ଠିକ୍ ଅଛି, ଚୁଟି ଓପନ୍ କଲେ କିନ୍ତୁ କିଚେନ୍ର କାମ ହେଇପାରିବନି। ସେଥିପାଇଁ ଫଟାଫଟ ଗରମରେ ଚୁଟିଟାକୁ ବାନ୍ଧି ପକାଇଲେ ଟିକେ ରିଲାକ୍ସରେ କାମ କରିବ। ପ୍ରଥମେ ଏଇଠି ଗୁଗୁନିଟାକୁ କଷି ନେବା। ମୁଁ ଗୁଗୁନିରେ ମଟର ଆଳୁ ଅଲରେଡ଼ି ସିଝେଇକି ରଖିଦେଇଥିଲି ସକାଳୁ, କାହିଁକିନା ଆଜି ରଜଟା ସକାଳୁ ସକାଳୁ ବ୍ରେକଫାଷ୍ଟ ଥାଳିଟେ ବନାଇବାକୁ ଟାଇମ୍ ଟେକିଂ ଲାଗିବ, ତ ପୂର୍ବରୁ କିଛି ପ୍ରିପ୍ରିପେରେସନ୍ କରିଦେଇଥିଲେ, ଫଟାଫଟ ହେଇଯିବ। 2 ଚାମଚ ତେଲରେ ଶୁଖିଲା ଲଙ୍କା ଟିକିଏ ଜିରା ଟିକିଏ ପକାଇଲା ପରେ ଏଠି ପିଆଜ ରସୁଣ ଅଦା ଏସବୁ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କଲି। ଆଡ଼୍ କରିକି ହାଇ ଫ୍ଲେମ୍ରେ 2 ମିନିଟ୍ ଭଲସେ କଷିଲା ପରେ ସ୍ମେଲ୍ ପଳାଇଲା ପରେ ଏଥିରେ ସବୁ ପାଉଡ଼ର ମସଲା ଟମାଟର ଆଉ ଲୁଣ ଟିକିଏ ପକାଇକି ଆକୁ କଷି ନେଲି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଯେଉଁ ଆଳୁ ଆଉ ମଟର ମୁଁ ସିଝେଇକି ରଖିଥିଲି ତାକୁ ଢାଳିଦେଲି, ଅଳ୍ପ ଟିକିଏ ପାଣି ଦେଇକି ଗୋଳେଇଦେଲି ଆଉ ଫୁଟିବାକୁ ଛାଡ଼ିଦେଲି। ମଟର ତରକାରୀ ଆମର ଫଟାଫଟ ରେଡ଼ି ହେଇଗଲା। ଜଳଖିଆ ଥାଳିର ନେକ୍ସଟ ଆଇଟମ୍ ହେଉଛି ମୁଆଁ ପିଠା, ଯେଉଁଟାକି ମୁଁ ତାଟିଆରେ ପ୍ରିପେୟାର କରିବି। ମୁଆଁ ପିଠା ଆପଣ ଷ୍ଟିମ୍ ଦେଇକି ବନେଇଥିବେ, ଯେଉଁଟାକୁ କି କିଏ କିଏ ସିଝା ପିଠା କେଉଁ କିଏ କିଏ ମୁଆଁ ପିଠା କରନ୍ତି, ଯେଉଁଟା ନର୍ମାଲ ବି ହୁଏ ପୁର ଦିଆ ବି ହୁଏ, ମୁଁ ପୁର ଦିଆ କରୁଛି ଆଉ ତାଟିଆରେ କରୁଛି। ଛୋଟ ଛୋଟ ପିଠା ହେବ, ଦେଖିବାକୁ କ୍ୟୁଟ୍ ଲାଗିବ, ଥାଳିକୁ ପ୍ରେଜେଣ୍ଟେବୁଲ୍ ବନେଇବ। ତା ସହିତ ଯେହେତୁ ଆମେ କମ୍ ମେମ୍ବର ଆମ ଘରେ, ଜଣେ ଜଣେ ଗୋଟେ ଗୋଟେ ଖାଇଦେଲେ ସରିଯିବ, ତ ସେଇ ହିସାବରେ ମୁଁ ଏଠି ଟିକିଏ ଘିଅ 3 ତାଟିଆକୁ ଗ୍ରୀଜ୍ କରିନେଲି। ଗ୍ରୀଜ୍ କଲା ପରେ ଏଠି ମୁଁ ବ୍ୟାଟର ପ୍ରିପେୟାର କରିକି ରଖିଥିଲି। ନର୍ମାଲ ଆମେ ଇଡ଼୍ଲି ଚକୁଳି ପାଇଁ ଯେଉଁ ବ୍ୟାଟର ପ୍ରିପେୟାର କରନ୍ତି ନା, ସେଇ ବ୍ୟାଟରକୁ ମୁଁ ବନେଇକି ରାତି ସାରା ଫର୍ମେଣ୍ଟ ହେବାକୁ ଛାଡ଼ି ଦେଇଥିଲି। ସେଇଥିରୁ ଅଳ୍ପ ଟିକିଏ ତାଟିଆରେ ଦେଲା ପରେ ମୁଁ ପୁର ପ୍ରିପେୟାର କରିକି ରଖିଥିଲି, ଗୁଡ଼ ଆଉ ନଡ଼ିଆରେ ପୁରକୁ ଟିକିଏ ଦେଇଦେଲା ପରେ ଆଉ ଥରେ ବ୍ୟାଟର ପକାଇକି ଉପରୁ ଟିକିଏ ପୁର ଦେଇକି ଆଉ ଟିକିଏ ଉପରେ ବ୍ୟାଟର ଦେଇଦେଲି। ଟିକିଏ ଜାଗା କେବଳ ତାଟିଆରେ ଛାଡ଼ିଦେବେ, କାହିଁକିନା ଏଇ ପିଠାଟା ଫୁଲିଯିବ ଫଟାଫଟ, ଯେହେତୁ ଆମର ଫର୍ମେଣ୍ଟ ହେବାକୁ ଆମେ ଛାଡ଼ିଛନ୍ତି ବ୍ୟାଟରକୁ, ସେ ବଢ଼ିଆ ଭାବରେ ପିଠାକୁ ସ୍ପଞ୍ଜି ଆଉ ଫୁଲେଇକି ଜାଲିଦାର ବନେଇବାରେ ହେଲ୍ପ କରିବ। ଆକୁ ଷ୍ଟିମ୍ ଦେବା ପାଇଁ ମୁଁ ଏଠି ପ୍ରେସର୍ କୁକର୍ରେ ଗୋଟେ ଷ୍ଟାଣ୍ଡ ରଖିକି 3 ତାଟିଆ ରଖିକି ପ୍ରେସର୍ କୁକର୍ର ହ୍ୱିସିଲ୍ଟାକୁ କାଢ଼ିଦେବେ, ଗ୍ୟାସ୍କେଟ୍ଟା ଥିବ, ହ୍ୱିସିଲ୍ କାଢ଼ିକି 15 ପାଇଁ ଲୋ ଫ୍ଲେମ୍ରେ ଆକୁ ଷ୍ଟିମ୍ ଦେଇକି ସିଝେଇଦେବେ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ଦେନ୍ ଆଠୁ ବେଟର୍। ଆମ ଓଡ଼ିଆ କଲଚର୍ରେ ବହୁତ ପ୍ରକାରର ପିଠାପଣା ମିଠା ସବୁ ଅଛି, ବଟ୍ ସବୁଠୁ ମୋତେ ଲାଗେ କି ମୁଆଁ ପିଠାଟି ହେଉଛି ସହଜ, ତା ବି ଏଇ ତାଟିଆରେ ବନେଇଲେ ନା ବହୁତ ଜଲ୍ଦି ବନିଯାଏ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ 15 ପରେ ଏଇଠି ମୁଁ ଛୁରୀ ପୁରେଇକି ଦେଖିଲି ତା ଦେହରେ କିଛି ବି ବ୍ୟାଟର ଲାଗୁନି, ତ ମୋ ପିଠା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆକୁ ଆକ୍ଚୁଆଲି ଥଣ୍ଡା କରିକି ଟିକିଏ ତା'ପରେ ତାଟିଆରୁ କାଢ଼ିବା କଥା, ବଟ୍ ମୋର ଲେଟ୍ ହେଇଯାଉଥିଲା। ମୁଁ ରଜ ସ୍ପେଶାଲ ଥାଳି ପ୍ରିପେୟାର କରିକି ମୋ ପଡ଼ୋଶୀଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ଫଟାଫଟ ମୁଁ ତାକୁ ଥଣ୍ଡା କରିବା ପାଇଁ ଥଣ୍ଡା ପାଣି ଉପରେ ରଖିଥିଲି। ଆଉ ପୋଡ଼ ପିଠା ତ ଅଲରେଡ଼ି କାଲିଠୁ ପ୍ରିପେୟାର କରିଥିଲି ରେସିପି, ଆପଣମାନେ ଦେଖିଥିବେ, ତାକୁ କାଟିଦେଲି ଛୋଟ ଛୋଟ ପିସ୍ କରିକି ଆଉ ଗୋଟେ ଥାଳିରେ ଭଲ ଭାବରେ ସଜାଇକି ସର୍ଭ କରିନେଲି। ଦେଖନ୍ତୁ ପୋଡ଼ ପିଠାଟା କେତେ ପରଫେକ୍ଟ ବନିଛି ନା। ଆଉ ରଜ ହେବ ଆଖପାଖ ପଡ଼ୋଶୀମାନଙ୍କୁ ପିଠା ଦିଆଯିବନି, ଏଇଟା ତ ଆମ ଓଡ଼ିଆ କଲଚର୍ରେ ବିଲକୁଲ ନାହିଁ। ଏଠି ମୁଆଁ ପିଠା ହାଲକା ଥଣ୍ଡା ହେଇଯାଇଛି, ତଥାପି ବହୁତ ଗରମ ଥିଲା, ଆପଣମାନେ ଥଣ୍ଡା କରିକି ଯଦି କାଢ଼ିବେ ଇଏ ଜମାରୁ ବି ଭାଙ୍ଗିବନି। ମୋର ଯେହେତୁ ପ୍ରବଳ ଗରମ ଥିଲା ନା, ମୁଁ ଚାରିପଟୁ ଟିକିଏ ଛୁରୀରେ ଏମିତି ଛଡ଼େଇ ଦେଲି, ତଥାପି ଟିକିଏ ଟିକିଏ ଭାଙ୍ଗି ଆସୁଥିଲା, ବଟ୍ ଚଳିବ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ମୁଆଁ ପିଠା ଆମର ଏଠି ରେଡ଼ି ହେଇଯାଇଛି। ତା ସହିତ ଓଡ଼ିଆ ଘରେ ପିଠାପଣାଟେ ହେବ, ଗୁଗୁନି ତରକାରୀଟେ ହେବନି, ଏମିତି କେବେ ହେଇନଥିବ। ଆପଣଙ୍କ ଘରେ ବି ଗୁଗୁନି ନିହାତି ଭାବରେ ବନେଇଥିବ। ହଉ ଚାଲନ୍ତୁ ଆଉ ଲେଟ୍ ନ କରିକି ରଜ ପାଇଁ ଥାଳିଟି, ମାନେ ଆମର ଜଳଖିଆ ଥାଳି ବା ବ୍ରେକଫାଷ୍ଟ ଥାଳିଟିକୁ ଫଟାଫଟ ରଜ ସଜବାଜ ସହିତ ସର୍ଭ କରିନେବା। ତୁମେ ତ ପୋଡ଼ ପିଠା, କାହିଁକିନା ପୋଡ଼ ପିଠା ବିନା ରଜ ବିଲକୁଲ ଅଧୁରା। ତାପରେ ଆମେ ଯେଉଁ ବନେଇଲେ ମୁଆଁ ପିଠା ଆଉ ଚଟନି ମଟର ତରକାରୀ, ଏସବୁ ଜିନିଷକୁ ରଜ ସଜବାଜ ସହିତ ଦେଖିଲେ କେତେ ଖୁସି ଲାଗୁଛି ନା। ତ ରେସିପି ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ମୋର ରଜ ସ୍ପେଶାଲ ଜଳଖିଆ ଥାଳି ଏଇଠି ରେଡ଼ି ହେଇଗଲା, ଟେଷ୍ଟି ଟେଷ୍ଟି। ଆଉ ସମସ୍ତଙ୍କୁ ରଜ ପର୍ବର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଦେବେ। ଜୟ ଜଗନ୍ନାଥ।